ତେବେ ଏ ସପ୍ତାହରେ ବି ଛୁଇଁବନି ମୌସୁମୀ। ଆଉ ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡ଼େଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାରେ ବିଳମ୍ବ ହୋଇପାରେ, ଆଉ ଜୁନ୍ 12ରେ ଓଡ଼ିଶା ଛୁଇଁ ନପାରେ ବୋଲି ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣି ଆଶଙ୍କା କରିଛନ୍ତି। ଆଉ ମୌସୁମୀର ଆଗମନ ନେଇ ସ୍ଥିତି ଅନୁକୂଳ ନଥିବା ବେଳେ ଉତ୍ତର ପଶ୍ଚିମ ପବନର ପ୍ରଭାବ ଅଧିକ ଯୋଗୁଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି। ଆଉ ଏହା ଫଳରେ ମୌସୁମୀ ଆଗକୁ ବଢ଼ିପାରୁନି ବୋଲି ସେ କହିଛନ୍ତି। ଆଉ ମୌସୁମୀ କେବେ ଓଡ଼ିଶା ଛୁଇଁବ ତାହାର ଆକଳନ କରାଯାଇ ନାହିଁ ବୋଲି ସେ କହିଛନ୍ତି। ଆଉ ସେ କହିଛନ୍ତି ଯେ ମୌସୁମୀ ଯୋଗୁଁ ଏବେ ଯାଏ ତାମିଲନାଡୁରେ ଭଲ ବର୍ଷା ହୋଇଛି। ଆଉ ଓଡ଼ିଶାରେ କେବେ ମୌସୁମୀ ଛୁଇଁବ ଏନେଇ ଆକଳନ ହୋଇନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମୌସୁମୀ ଛୁଇଁ ସାରିଲାଣି, ଆଉ ବର୍ଷା ମଧ୍ୟ ହେଉଛି। ଆଉ ଯଦି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ ତେବେ ମୌସୁମୀ ସକ୍ରିୟ ହେବ। ଆଉ ଏହାପରେ ବି ଯଦି ଦକ୍ଷିଣ ପଶ୍ଚିମା ପବନ ହିମାଳୟରେ ଧକ୍କା ଖାଇବା ପରେ ପୂର୍ବ ଦିଗରୁ ପବନ ବହେ, ଏହା ମଧ୍ୟ ମୌସୁମୀକୁ ଆଗକୁ ବଢ଼ାଇବାରେ ସହାୟକ ହେବ।